Hello friends, Jay Jagannath. Welcome to the Taste Nest. ଆଜି ବନେଇବା ଗୋଟେ ବହୁତ ଇଜି, ଟେଷ୍ଟି ଆଉ ଫଟାଫଟ ହେଇଗଲା ଭଳିଆ ସି ଫୁଡ୍ ଷ୍ଟାର୍ଟର, ଯେଉଁଟା ହେଉଛି ପ୍ରନ୍ ଗୋଲ୍ଡ କଏନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଗୋଟେ ବୋଲ୍ରେ 250 ଗ୍ରାମ ପ୍ରନ୍ ନେଇଯିବା। ଅଲରେଡ଼ି ୟାର ଚୋପା ଛଡ଼ା ହେଇଯାଇଛି। ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇବା, ଅଧା ଲେମ୍ବୁର ରସ ପକାଇବା, ଟିକେ ଗୋଲମରିଚ ଗୁଣ୍ଡ ପକାଇବା ଆଉ ଏସବୁକୁ ମିଶାଇ ଦେବା। ବୋଲ୍କୁ କଭର କରିବା ଆଉ 5 ମିନିଟ୍ ଯାଏଁ ଛାଡ଼ିଦେବା। ଏବେ ପ୍ରନ୍ରେ 1.5 ଟେବୁଲ୍ ସ୍ପୁନ୍ ମଇଦା ପକାଇବା, ଅଧା ଟି ସ୍ପୁନ୍ ଆଜିନୋମୋଟୋ, ଏଇଟା ଅପସନାଲ୍, ଆଉ ଅଧା ଟି ସ୍ପୁନ୍ ରେଡ୍ ଚିଲି ପାଉଡର ପକାଇକି ଭଲସେ ଏସବୁକୁ ମିଶାଇ ଦେବା। ଏବେ ଗୋଟେ ପ୍ୟାନ୍ରେ ତେଲ ନେଇଯିବା ଆଉ ଗରମ କରିବା। ଏବେ ତେଲରେ ଆମ ପ୍ରନ୍ ଛାଣିବା ପାଇଁ ପକାଇବା। ଧ୍ୟାନ ରଖିବା, ତେଲ ଯେମିତି ବେଶୀ ଗରମ ହେଇନଥିବ। 2 ମିନିଟ୍ ଛାଣିଲା ପରେ ଆମ ପ୍ରନ୍ସକୁ ବାହାର କରିଦେବା। ପୁଣି ଆଉ ଥରେ ହାଇ ଟେମ୍ପରେଚରରେ 30 ସେକେଣ୍ଡ ଛାଣିବା ପାଇଁ ଚିଙ୍ଗୁଡ଼ିକୁ ପକାଇଦେବା। ଏଇ ପ୍ରୋସେସରେ ପ୍ରନ୍ସ ପୁରା କ୍ରିସ୍ପି ହେଇଯିବ। ବାସ୍, ଏବେ ୟାକୁ ବାହାର କରିଦେବା ଆଉ ଆମ ପ୍ରନ୍ ଗୋଲ୍ଡ କଏନ୍ ବିଲକୁଲ ରେଡ଼ି ହେଇଗଲା। ଗୋଟେ ସର୍ଭିଂ ପ୍ଲେଟ୍ରେ ବାହାର କରିଦେବା। ଉପରେ ଛିଞ୍ଚିବା ଟିକେ ଚିଲି ଗାର୍ଲିକ୍ ପାଉଡର ଆଉ ଗରମା ଗରମ ସର୍ଭ କରିଦେବା। ଏବେ ବି ଆପଣମାନେ ଏଇଠି ଅଛନ୍ତି? ଆରେ ଯାଆନ୍ତୁ, ଘରେ ବନାନ୍ତୁ, ଘର ଲୋକଙ୍କୁ ଆଉ ସାଙ୍ଗମାନଙ୍କୁ ଖୁଆନ୍ତୁ। କିନ୍ତୁ ଯିବା ପୂର୍ବରୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ପୁଣି ଦେଖା ହେବା ଆଉ ଗୋଟେ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।